ଦୀର୍ଘ 11 ଦିନ ହେଲାଣି ଆମ ଘରେ ଚାଲିଥିଲା ଚୁତିକିଆ, ଏବେ ସରିବାକୁ ଯାଉଛି। ଆଉ ମୁଁ ଏବେ ବାହାରି ପଡ଼ିଛି ସଫା କରିବାକୁ। ଗୋଟେ ଦିନରେ ତ ସଫା କରିପାରିବିନି, ଆଜି କିଛି ଆଉ କାଲି କିଛି, ଆଉ ତାପରେ ମୁଁ ପୂଜା କରିବି ମାଆଙ୍କୁ। ଆଉ ଏତେ ବଡ଼ ମାର୍ଗଶିର ମାସ ଗୁରୁବାରଟାରେ ସମସ୍ତେ ପୂଜା କରୁଥିଲେ ଆଉ ମୁଁ ବସି ଦେଖୁଥିଲି। ଆଉ ମୋତେ ଯେ କେତେ କଷ୍ଟ ହେଉଥିଲା ସେଇଟା ମୁଁ ଜାଣେ। ଆଉ ଆଜି ସକାଳୁ ଉଠି ପ୍ରଥମେ ସଫା ଆଉ ତାପରେ ପୁଅକୁ ନେଇକି ସ୍କୁଲରେ ଛାଡ଼ିଦେ ମୁଁ କିଛି ନେଇ ଆସିଥିଲି ମାଛ, ଯେହେତୁ ଆଜି ଶୁକ୍ରବାର ଥିଲା। ଆଉ ତାପରେ ଆମର ଗୋଟେ ତିଆରି ହେଇଥିଲା ବିନା ତେଲରେ ସନ୍ତୁଳା। ଯେତେ ପ୍ରକାର ପରିବା ଥିଲା ସବୁ କାଟି ସିଝେଇ ଦେଲି, ସୋରିଷ ଜିରାକୁ ଭାଜିକି ପକାଇଦେଲି, ଆଉ ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଛେଚା ପକାଇଦେଲି। ଆଉ ତାପରେ ହେଇଗଲା ମୋର ସନ୍ତୁଳା ଆଉ ତା ସାଙ୍ଗେ ମାଛ ତରକାରୀ। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଆଉ ମୋ ପୁଅ କ'ଣ କହୁଛି। ସନ୍ତୁଳା ଭଲ ଅଛି ନା? ସନ୍ତୁଳା ପୁରା ଭଲ। ଯେନେ ମୁଁ ସବୁଦିନ କହୁଛି, ସବୁଦିନ ସନ୍ତୁଳା ସନ୍ତୁଳା ମୋ ପାଇଁ କର। ହଉ, ଖାଅ।